ବୋଉ कौन कौसु ଆଜି କଣ କରିବୁ? कौन करिया ଚଣା ମସଲା କରିବା। ओ कर दउनु ଖାଇ ଯାଇଥିଲୁ ନାନିଲ ଝୁଲୁର ପୁଲୁର ବେନିଲ ଝାଳ ସାରା ସାରା ଭିଜି ଖାଲୁଣି ଆଲମ ଲହର ମାନିଲ କେତେ ଖାଉ କିଛି ଟାନିଲ ଆ ଟିକେ ତତେ ବିଛିତେ ବିରାନି ବୋଉ ନେ मत पाउच पिलाई दे ର ର ର ର ର। କେମିତି ହେଇଛି? ଭଲ ଲାଗୁଛି।